টাইম দিয়ে তুলো কাই শুই না তুলো কাই কাই তো দি বেড়াতা শুই কই বেড়াতা শুই আজ আজ চ শুই না আজ রাত্রে বেড়াতা শুই শুই না हेलो गुड मॉर्निंग जय जगन्नाथ आपण मैंने केमी अच्छा आम मैंने भले पूरा भले तो मुझे सका गाधी खाई आस बस तो मोर ए मैंने जस्ट आस बस मत तो पार्सल आसला मेसर मैंने जार काच जार छ पीस की 310 टका छ पीस की 310 टका देखो जार बढ़िया पूरा काचड़ा पूरा क्यूट क्यूट होटा मेसर मगे रखापी कि जिन भल तो 310 टका तो मो हिसाब से भल छा को 310 टका आज बर्षा ना आज खरा कर तो मुझे मेहंदी करी आपड़ो देखी कल मेहंदी भी करी देखा मेहंदी कर मानने एमती आरबिक कले नौ 400 टाँचा नौ तो इंडियान एमती इंडियान कले नौ 600 800 नौ तो मुझे व्रत करी मेहंदी मो 400 टाँचा आप देखे भिडियो तो से भाई निजे बना शिखी जावाटा भल तो से बसिक निजे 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 बस शिखुचे निजे भी हाथ रखे देखाऊनि बढ़े लाइट फोक्स पड़ तो कमी कहे कथा देखु मामूल हेयर ड्रायर कर एक्चुअली से दी थे आज मुंड धुआला तार कहीं तार डेंड्रफ एत सारा होता जे तार पार्लर ट्रीटमेंट करेली तार किसी कमिलानी तापर डॉक्टर पाक तो बाबा ताकू नहीं जाइले तो नेलापर डॉक्टर दे गोटे शैम्पू जे मैंने मुंड धोई सारिकी पुणी भलसे सुखे तापर से शैम्पूटा लगे 20 मिनट पर पुणी धुआज से थंडा धरियो जेहेतु कहीं ना मु खरा दिन ड्रायर करें चुट्टी तार मु कहीं नेचुरल सुखिया दरकार चुट्टी तो से मु करेनी तो आज किंतु दि थर जेहेतु मुंड धुची तार वर्षा सीजन ही चलती तो से थंडा धरियो बोली मु ड्रायर कर चुट्टी एक्चुअली सी माने जानी ना मुझे वीडियो करथुली बोली तो मते कहि वीडियो करथुलो कहीं मते जणै नाउ तो से हसुची तो एमती डेंड्रफ एत सारा होता है मानने देखो मानने चुट्टी किसी प्रॉब्लम है हेयर फॉल हो कि डेंड्रफ हो डॉक्टर परामर्श कर सब बेटर एक्चुअली मु पार्लर जा तार ट्रीटमेंट कर कमिलानी खाली पैसा अधिक कि 350 टाँचा नेला शैम्पू सीता ज्वर थंडा होता तो ता बाबा नहीं कि जाइए डॉक्टर पाखक तो सही से डॉक्टर को कही कि एमती तार डेंड्रफ हो बहुत सारा छाड़ूनी कहीं डॉक्टर से शैम्पू दे लगेपी से मैंने गोटे थर लगे तार बहुत कमीगला
ଆଜି ଆକ୍ଚୁଆଲି ଆଜି ହେଉଛି ଶ୍ରାବଣ ମାସ ଫାଷ୍ଟ ସୋମବାର। ତ ମୁଁ ଆଜି ଶ୍ରାବଣ ମାସ ଫାଷ୍ଟ ସୋମବାର କରୁଛି। ତ ମୁଁ ଆଜି ଅରୁଆ ଭାତ ଡାଲି ଆଉ ଭଜା ଖଟେଇ ଏମିତି ସବୁ କରିଥିଲି। ଆଉ ଅରୁଆ ଭାତ ମାସ ସାରା ତ ଆମିଷ ମୁଁ ଖାଇବିନି। ତ ଆଜି ମୁଁ ଭିଡ଼ିଓ ଆକ୍ଚୁଆଲି କିଛି କରିପାରିଲିନି ଏଥିପାଇଁ କି ରେସିପିରେ କିଛି। ତ ଆଜି ଆମର ଗୀତା ପାଉନା ଆକ୍ଚୁଆଲି ତାଙ୍କ ରୁମ୍କୁ ଗଲେ, ସେ ସିଫ୍ଟ ହେଲେ, ତ ମୋତେ ଭଲ ଲାଗିଲାନି। ମାନେ 20-25 ଦିନ ହେଲା ଆସିକି ଆମ ରୁମ୍ରେ ଥିଲେ, ମାନେ ଆଜି ପଳେଇଲେ ମୋତେ ବହୁତ ମାନେ ମାନେ ଦିନଟା ଏତେ ବଡ଼ ମୋତେ ଲାଗୁଛି, ମାନେ ସଙ୍ଗେ ସଙ୍ଗେ କେଉଁବେଳେ ଟାଇମ୍ ହେଇଯାଏ ମୁଁ ଜାଣିପାରିନି, କିନ୍ତୁ ଆଜି ମୋତେ ବହୁତ ବଡ଼ ଲାଗୁଛି ଦିନଟା। କିଛି କାମ ଖାଲି ଖୋଜି ଖୋଜି ମୁଁ କାମ କରୁଛି, ଅଲଗା ଦିନ କାମ ଏଇଟା ମାନେ ଯେଉଁ ମୋର ଲହୁଣୀ ଯେଉଁଟା ବସା ମୁଁ ପକେଇ ଲହୁଣୀ ଯେଉଁ କରେ, ମାନେ କ୍ଷୀର ସର ଯେଉଁ ପକେଇ ଲହୁଣୀ କରେ, ତ ତାକୁ ମୋର ମାସେ ହେଲା ପଡ଼ିଛି ଫ୍ରିଜ୍ର, ମାନେ କରିବା ପାଇଁ ମୋତେ ଇଚ୍ଛା ହେଉନି, ସେମିତି ଅଛି। ଆଜି ସକାଳୁ ତ କିଛି କରିବା ପାଇଁ ଇଚ୍ଛା ହେଲାନି, ତାପରେ ଏବେ ମାମୁନ ଆସି ସ୍କୁଲରୁ ପହଞ୍ଚିଲା ପରେ ଟିକିଏ ଭଲ ଲାଗିଲା, ତ ମୁଁ ସେଥିପାଇଁ କହିଲେ ଯାଏ କିଛି କାମ ନାହିଁ, ଆଉ ଯାଉଛି ଟିକିଏ ଇଏ କରିଦି ଲହୁଣୀ ଟିକିଏ କାଢ଼ିକି। ତ ଆକ୍ଚୁଆଲି କ'ଣ କି ନା, ସକାଳୁ ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିଲାନି, ତାପରେ ରୋଷେଇ ବି କଲି ଆଜି ସକାଳପୁରୁ କିଛି ଖାଇନଥିଲି, ତ ସେଇଥିପାଇଁ କି ତ ଜଲ୍ଦି ରୋଷେଇ କରି ଟିକିଏ ମୁଁ ଖାଇଲି, ସେମାନେ ବି ଖାଇଲେ, କାହିଁକିନା ସେ ସିଫ୍ଟ କଲେ ଆଉ ସେତେ ରୋଷେଇ କରିପାରିବେନି ଆଜି। ତ ମୁଁ କହିଲି ତୁମେ ଏଇଠି ଖାଇଦେବ, ରାତିରେ ବରଂ ରୋଷେଇ କରିବ, କିନ୍ତୁ ଦିନରେ ଏଇଠି ଖାଇଦେବ। ତ ଦିନରେ ମୁଁ ସେଇ ରୋଷେଇ କରିଥିଲି ଅରୁଆ ଭାତ, ତାପରେ ସେ ଖାଇଲେ, ଖାଇକି ଜିନିଷପତ୍ର ପୁଣି ଆସିଥିଲେ, ଖାଇକି ଜିନିଷପତ୍ର ଧରିକି ଗଲେ। ମାମୁନ କହିଥିଲା ଭାଉଜ ମୋତେ ଦେଖା କରିକି ଯିବ, ତ ସେଥିପାଇଁ ସେ ସନ୍ଧ୍ୟାବେଳକୁ ପୁଣି ଆସିବେ, ମାମୁନକୁ ଟିକେ ଦେଖା କରିଥିଲେ, କାହିଁକି ନା ମାମୁନକୁ ମୁଁ ଦେଖା କରିବା ପାଇଁ ଆସିବି, ଆଉ ସେ ଆସିବ। ଯାହା ହେଲେ ବି ମାନେ ଗୋଟେ ମାସ ହେଲା ମାନେ ଘରଟା ମାନେ କେତେ ମାନେ ଭଲ ଲାଗୁଥିଲା, ଆଉ ଆଜି ପୁରା ଖାଲି ଖାଲି ଆମ ଘର, ପୁରା କେଉଁପଟେ ଦିନ ଯାଇକି ରାତି ଆମେ ଜାଣି ହିଁ ପାରୁନି, ସଙ୍ଗେ ସଙ୍ଗେ 12ଟା ଗୋଟେ ହେଇଯିବ, ଆଉ ପୁଣି ସଙ୍ଗେ ସଙ୍ଗେ ସନ୍ଧ୍ୟା ହେଇଯିବ, ଆଉ ସନ୍ଧ୍ୟା ତ ଏଠି 8ଟାରେ ହେଉଛି ନା, ତ 8ଟାରେ ସନ୍ଧ୍ୟା ହେବ, ପୁଣି ରାତି ଆମେ ଏଠି ବସିକି ଖାଇବୁ ବୋଲି କରୁ କରୁ ରୋଷେଇ କରିକି 12ଟା 11ଟା ଏମିତି, ଯେଉଁଦିନ ସେମାନେ ଆସିକି ଖାଇବେ ସେଦିନ ଆମେ 12ଟା ପର୍ଯ୍ୟନ୍ତ ଅପେକ୍ଷା କରୁ, ସେ ଆସିଲେ ଖାଇବୁ, ନ ଖାଆନ୍ତି ଦିନ 11ଟା ଖାଇ 11ଟା ହେଇଯାଏ। ତ ତାପରେ ଏଠି ବସିକି ଗପ ମାରି ପାରୁ, ମାମୁନ ଟିକିଏ ପାଠ ପଢ଼େ, ଏମିତି କରୁ କରୁ 12ଟା ଗୋଟେ ଡେଲି ଶୁଆ ଆମର ଗୋଟେ 2ଟା ଏମିତି। ଦେଖନ୍ତୁ ମାସେ ପରେ ମୋର ଆଜି ଏ କାମ, ମାସେ ହେଲା ଏ କାମଟା ମୋର ନଥିଲା, ଏବେ ଆଜି ମୁଁ ମାସେ ପରେ ମାନେ ଦେହ ଯେଉଁ ଖରାପ ଥିଲା ମୁଁ ତ ପକାଉନଥିଲି କରୁନଥିଲି ଘିଅ, ତ ଦେହ ଟିକିଏ ଠିକ୍ ହେଲା ପରେ ପକେଇ ପକେଇକି ରଖିଥିଲି, କିନ୍ତୁ କରୁନଥିଲି ମାନେ ଅବହେଳାର, ଆଜି ଏଇଟା କରୁଛି। ମାମୁଲର ନୂଆ ପ୍ୟାଣ୍ଟ ମଗା ହେଇଥିଲା ଆସିଛି, ଆଉ ଆମର ଗୀତା ମାମୁନକୁ ଦେଖା କରିବା ପାଇଁ ଆସିଛି, ଏଇଟା ଖୋଲିଦେ ଲାଗୁଛି, ପରିଶ୍ରମ ଆଜି ସିଫ୍ଟ କରିକି ପୁରା ଥକି ହେଇଛି, ଆଉ ବାରଟା ହେଲାଣି ଆମେ ଶୋଇତେ ଆସିଗଲୁ, ଶୋଇକି ନା ଏବେ ଶୋଇବୁ ଆମେ, ଏଠିରୁ ଆସିସାରିଲେଣି, ମାମୁନ ବି ପାଠପଢ଼ା ସରିଲା, ଖାଇକି ଏବେ ଆସିଲୁ ଶୋଇବା ପାଇଁ। ବାରଟା ବାଜିଲାଣି ମାମୁନ ଶୁଣୁ, ଏବେ ସେର ଚାହିଁ 12ଟା ଗୋଟେ ବନ୍ଧୁ ଡେଲି କ'ଣ କହୁ ଶୋଇବୁ ନା, 12ଟା ବାଜିଲାଣି ସେର ଚାହିଁଛି, ସକାଳୁ ସ୍କୁଲ ଅଛି ଶୋଇପଡ଼ ଏବେ, ହଉ ତୁ ଗେଲେ କରିବୁ ଶୋଇପଡ଼ ବାଇ ବାଇ କର, ଏବେ ରଖିବା ବ୍ଲଗ ମାନେ ଏବେ ବନ୍ଦ କରିବା ଆଜିର ବ୍ଲଗଟିକୁ ମୁଁ ଏଇଠୁ ଏଣ୍ଡ କରୁଛି, ବ୍ଲଗଟାକୁ ମୁଁ ଏଇଠୁ ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବି ନେକ୍ସଟ ବ୍ଲଗରେ, ରହିଲି, ବାଏ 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 କର।
टाटा बाय बाय गुड नाइट गुड नाइट। वीडियो को लाइक करिवे सब्सक्राइब करिवे शेयर करिवे कमेंट रे करिवे केमती है जी कमेंट रे किछ कोन हां हां।